जेजे प्रणाम मोना गौरी मैडम मेरे केते मुरली बजेय छ ना बजेय खूब खूब इलो खूब बजेय छन जेजे तुम कनिया कोडे गले ने मारी गले मारी गले तुम बाहागर केते वर्ष होइतिला ପ୍ରେମ ଶାଶ୍ୱତ ଯିଏ ଯାହାକୁ ବି କରିପାରିଲା ଯେମିତି ମାନେ ତମକୁ ମତେ ପ୍ରେମ ହେଇଯିବ ମତେ କ'ଣ କେହି କିଛି ରଖିପାରିବେ ମୁଁ ତମକୁ ବାହାହେବି କିଏ କିଛି କରିପାରିବେ ଜେଜେ ଆଇ ଲଭ୍ ୟୁ ଛୁଆ ସାରି ନାରୀ ଏ ନୁହଁଛି କାହାରି ଜେଜେ ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି ଆଉ ମୁଁ ତାକୁ ଫିଟେଇବି ତା ଭିତରୁ ଯାହା ବାହାରିବ ତମକୁ ଖାଇବାକୁ ପଡ଼ିବ ରେଡି ତମେ ଫିଟା ଜେଜେ ଟିକେ ସାମ୍ନାକୁ ଦେଖି କହିଦିଅ ଆମ ଗୌରି ନାନି ଆମ ଗୌରି ନାନି ଦେଖନ୍ତୁ ଆମ ଗୌରି ନାନି ଶନିବାର ରାତି 8:30 କେବଳ ଅର୍ଗସ୍ ନ୍ୟୁଜରେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।